हेलो स्टूडेंट्स एजुकेटेड तपन में आपण मानक स्वागत देखो पिला माने आपण मानक आगामी एग्जाम जो अच्छे ओडिशा पुलिस एग्जाम हो कि आपण मानक ओएसएससी वो ट्रिपल एस एग्जाम हो जेकोसी कंपिटेटिव एग्जाम हो आपण मानक यही क्वेश्चन गुटा बहुत इंपोर्टेंट हो मु बेसिकली आपण मानक 20 क्वेश्चन ए सीरीज रे आपण मानक रखी 20 रु आपण माने केते मार सिक्योर करले मते कमेंट सेक्शन जणेबे एवं 20 टी क्वेश्चन एवं आपण माने रहउ छी जीके रहउ छी विथ जीएस मते रहउ छी ठीक अछि तबे चालन तो देरी न करी वीडियो स्टार्ट करिया वीडियो तो पसंद आसीले लाइक शेयर करिया पई भूलिबे नै एवं चैनल को मते सब्सक्राइब करतिए पाखर ते बेल आइकन प्रेस करतिए ताकि सब प्रकार नोटिफिकेशन आपण मानको तुरंत पहुंची परिबो तबे चालन तो देरी न करी हम वीडियो स्टार्ट करिया देखंतु प्रथम क्वेश्चन कोन अछि द फर्स्ट पर्सन इन द वर्ल्ड टू लैंड ऑन द मून देखंतु के प्रथम पर्सन जे कि चंद्र पृष्ठ रे पाद देथिले चारोटि ऑप्शन आपण पढ़ी पारिबे देखंतु सटीक उत्तर आपण माने कोहंतु एथिले सटीक उत्तर हेबो आपण मानकर नील आर्मस्ट्रांग जे कि प्रथमे चंद्र पृष्ठ रे पाद देथिले ऑप्शन नंबर बी हेबो आपण माने सटीक उत्तर ठीक अछि तबे जीवा नेक्स्ट क्वेश्चन व्हिच इज द ओल्डेस्ट रिलीजन इन द वर्ल्ड देखंतु कोनटा आपण मानकर वर्ल्ड रो सबुठार पुरुणा धर्म बुद्धिजिम हेबो ना जुदाइजिम हेबो ना सनातन धर्म हेबो ना जोरोस्ट्रियनिज धर्म हेबो देखंतु सटीक उत्तर एथिले कोन हेबो आपण माने कोहंतु सटीक उत्तर हे आपर सनातन धर्म हम जी ओल्डेस्ट रिलीजन ठीक अच्छे ओल्डेस्ट रिलीजन किंतु बहुत जगह मतलब लिखाही हिंदुइजम हिंदुइजम पुराणा रिलीजन ठीक अच्छे किंतु ऑप्शन अकॉर्डिंग टू ऑप्शन सनातन धर्म इज द सटीक आंसर तापर देखो नेक्स्ट क्वेश्चन व्हिच इज द लार्जेस्ट आइलैंड इन द वर्ल्ड देखो लार्जेस्ट आइलैंड आमर वर्ल्ड रोटा देखो चारोटा ऑप्शन आप देखिपे इंडोनेशिया आंडामान स्कॉटलैंड अदर देखो लार्जेस्ट आइलैंड हूँ आपर ग्रीन आइलैंड ठीक अच्छे ग्रीनलैंड हे ग्रीनलैंड हे सठिक उत्तर जी कि लार्जेस्ट आइलैंड इन द वर्ल्ड ठीक अच्छे आ देखो लार्जेस्ट आर्किपेलागो हे आमर इंडोनेशिया लार्जेस्ट आर्किपेलागो ठीक अच्छे तापर देखो नेक्स्ट क्वेश्चन हु इज द ऑथर ऑफ मेघदूत देखो मेघदूत ऑथर किए माने मेघदूत को किए लिखी देखो चारोटी ऑप्शन अच्छी सठिक उत्तर आपंतु दुई सेकंड टाइम दौर देखो सटीक उत्तर हम आपर कालिदास ठीक अच्छे मेघदूत को आपण कालिदास लिखी है मेघदूत ठीक अच्छे तापर देखो नेक्स्ट क्वेश्चन हु इज नोन एज लिटिल मास्टर देखो लिटिल मास्टर आम क्या कही था ठीक अच्छे देखो गोटे अच्छे लिटिल मास्टर आ गए अच्छे मास्टर ब्लास्टर ठीक अच्छे गोटे अच्छे लिटिल मास्टर आ गए अच्छे मास्टर ब्लास्टर ठीक अच्छे देखो लिटिल मास्टर क्या कहुए देखो लिटिल मास्टर बेसिकली आपको सुनील गावस्कर कहते मास्टर ब्लास्टर सचिन तेंदुलकर कहते मास्टर ब्लास्टर ठीक अच्छे एटा आपण मैंने भी सर्च करदे कहीं किसी जगह लिटिल मास्टर सचिन तेंदुलकर मेनसन हो ठीक अच्छे तेज देखो नेक्स्ट क्वेश्चन हाउ मेनी चैप्टर्स आर देयर इन रामायण देखो रामायण केतोटी चैप्टर अच्छी पाँच सात नौ एगार देखो रामायण बेसिकली आपर सतोटी चैप्टर अच्छे ठीक अच्छे ऑप्शन नंबर बी हम आप सठिक उत्तर तापर देखो नेक्स्ट क्वेश्चन व्हाट वाज द चाइल्डहुड नेम ऑफ महर्षि वाल्मीकि देखो महर्षि वाल्मीकि चाइल्डहुड नेम माने पिलादिन नाम कौन थी महर्षि वाल्मीकि देखो सठिक उत्तर हे आपर रत्नकर ठीक अच्छे ऑप्शन नंबर ए हम सठिक उत्तर जी कि वाल्मीकि चाइल्डहुड नेम थी रत्नकर ठीक अच्छे तापर देखो नेक्स्ट क्वेश्चन इन ह्विच सिटी वाज द फास्ट मेट्रो रेल सर्विस स्टार्टेड इन इंडिया देखो इंडिया रे कौन सिटी रे फास्ट मेट्रो रेल माने मेट्रो ट्रेन फास्ट कौन सिटी रे स्टार्ट है देखो सठिक उत्तर कौन हम आपर ऑप्शन नंबर ए हम आप सठिक उत्तर कोलकाता कोलकाता रे फास्ट मेट्रो ट्रेन स्टार्ट होता ठीक अच्छे व्हाट इज द रैंक ऑफ इंडियन रेलवे नेटवर्क इन एशिया देखो एशिया आपर इंडियन रेलवे नेटवर्क केते नंबर स्थान रे अछि ठीक अच्छे एट हम ना टू हम ना थर्ड हम ना अदर हम देखो टोटाल एशिया रे आमर इंडिया रे नेटवर्क सेकेंड नंबर स्थान रे अछि प्रथम नंबर स्थान किए अच्छे आपतु प्रथम नंबर स्थान किए अच्छे मतलब कमेंट सेक्शन आप जनइबे ठीक अच्छे सेकेंड रहा तो आम इंडिया रहा फास्ट किए अच्छे मतलब कमेंट सेक्शन जनइबे तापर देखो नेक्स्ट क्वेश्चन ह्विच प्लानेट इज क्लोजेस्ट टू सन देखो कौ ग्रह सूर्यर पाखे अच्छे एट समय जानते बहुत इजी क्वेश्चन कहीं मर्क्यूरी हम सठिक उत्तर आपर बुध ग्रह ठीक अच्छे कहीं सूर्य पाखे बुध ग्रह अच्छे तेज क्लोजेस्ट है क्लोजेस्ट टू सन तापर देखो नेक्स्ट क्वेश्चन नेहरू ट्रॉफी इज रिलेटेड टू व्हिच स्पोर्ट्स देखो नेहरू ट्रॉफी आपण मैंने कौन खेल सह जड़ित देखो सठिक उत्तर आपतु चारोटी ऑप्शन अच्छे सठिक उत्तर मुझे कहूँ देखो नेहरू ट्रॉफी आपण हॉकी खेल सह जड़ित ठीक अच्छे ऑप्शन नंबर ए हम आप सठिक उत्तर ऑप्शन नंबर ए हम
ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଆଉ ଗୋଟେ କଥା, ହକିର କେତେଜଣ ପ୍ଲେୟର ରୁହନ୍ତି ଗୋଟେ ସାଇଡ଼ରେ? ଦେଖନ୍ତୁ ହକିରେ ଆପଣଙ୍କର 11 ଜଣ ପ୍ଲେୟର ରୁହନ୍ତି। ଦେଖନ୍ତୁ ଯେମିତି କ୍ରିକେଟ ହଉ କି ଫୁଟବଲ ହଉ କି ଆପଣଙ୍କର ହକି ହଉ, ସବୁଥିରେ ଆପଣଙ୍କର 11 ଜଣ ପ୍ଲେୟର ଗୋଟେ ସାଇଡ଼ରେ ରୁହନ୍ତି, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ଠିକ୍ ଅଛି। ଆଉ ଏଡିସନାଲ ଇନଫର୍ମେସନ୍ ମଧ୍ୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ 12 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି, ହୁ ପେଣ୍ଟେଡ୍ ଦ ଫେମସ୍ ପିକ୍ଚର ଅଫ୍ ମୋନାଲିସା? ଦେଖନ୍ତୁ କିଏ ଆପଣମାନଙ୍କୁ ଫେମସ୍ ପିକ୍ଚର ମୋନାଲିସା, ଯେଉଁ ଫେମସ୍ ପିକ୍ଚର କିଏ ପେଣ୍ଟିଂ କରିଥିଲେ, କିଏ ପେଣ୍ଟର ଥିଲେ, ଆର୍ଟିଷ୍ଟ ଥିଲେ? ଦେଖନ୍ତୁ ସଠିକ୍ ଉତ୍ତର କିଏ ଆପଣ ହେବ ଆପଣମାନଙ୍କର, ଦେଖନ୍ତୁ ସଠିକ୍ ଉତ୍ତର ହେବ ଆପଣମାନଙ୍କର ଲିଓନାର୍ଡୋ ଡା ଭିନ୍ସି, ମାନେ ଅପସନ୍ ନମ୍ବର ବି ହେବ ଆପଣ ସଠିକ୍ ଉତ୍ତର, ଯିଏକି ମୋନାଲିସା ପେଣ୍ଟିଂର ଆର୍ଟିଷ୍ଟ, ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍, ହୁ କଣ୍ଟ୍ରୋଲ୍ସ ଦା ମନି ସପ୍ଲାଇ? ଦେଖନ୍ତୁ କିଏ ମନି ସପ୍ଲାଇକୁ କଣ୍ଟ୍ରୋଲ୍ କରେ, ପ୍ଲାନିଂ କମିଶନ ହେବ ନା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ହେବ ନା କମର୍ସିଆଲ ବ୍ୟାଙ୍କ ହେବ ନା ଫାଇନାନ୍ସିଆଲ କମିଶନ ହେବ? ଦେଖନ୍ତୁ ସଠିକ୍ ଉତ୍ତର ହେବ ଆପଣମାନଙ୍କର RBI, ମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣମାନଙ୍କର ମନି ସପ୍ଲାଇକୁ କଣ୍ଟ୍ରୋଲ୍ କରେ, ଠିକ୍ ଅଛି। ଆଉ ଗୋଟେ କଥା ଦେଖନ୍ତୁ, RBIର ହେଡ଼କ୍ୱାର୍ଟର କେଉଁଠି କୁହନ୍ତୁ? ଦେଖନ୍ତୁ RBI ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ରିଜର୍ଭ ବ୍ୟାଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର ହେଉଛି ମୁମ୍ବାଇ, ଠିକ୍ ଅଛି। ମୁମ୍ବାଇ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ହେଡ଼କ୍ୱାର୍ଟର। ଆଉ ଗୋଟେ କେବେ ଫର୍ମେସନ ହୋଇଥିଲା, ଦେଖନ୍ତୁ RBI କେବେ ଫର୍ମେସନ ହୋଇଥିଲା, ଦେଖନ୍ତୁ 1 April, ଠିକ୍ ଅଛି। 1 April 1935 ମସିହାରେ ଫାର୍ଷ୍ଟ RBI ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଫର୍ମେସନ ହୋଇଥିଲା, ମାନେ ଏଷ୍ଟାବ୍ଲିଶ୍ ହୋଇଥିଲା, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହୁଇଚ୍ ଇଜ୍ ଦ ହାଏଷ୍ଟ ୱାଟରଫଲ୍ ଇନ୍ ଦ ୱାର୍ଲ୍ଡ? ଦେଖନ୍ତୁ ହାଏଷ୍ଟ ୱାଟରଫଲ୍ ଆମ ଇଣ୍ଡିଆରେ କେଉଁଟା? ଦେଖନ୍ତୁ ଛିମ୍ଚା ଫଲ୍ ହେବ ନା କାଉଣ୍ଟର ଫଲ୍ ହେବ ନା ଜଗ୍ ଫଲ୍ ହେବ ନା ହଗେନାକ୍ ଫଲ୍ ହେବ? ଆଉ ଗୋଟେ ଦେଖନ୍ତୁ ଏଥିରେ ଅପସନ୍ ନମ୍ବର ଇ ଦେଖନ୍ତୁ, ନନ୍ ଅଫ୍ ଦିଜ୍ ମଧ୍ୟ ଅପସନ୍ରେ ରଖନ୍ତୁ। ଦେଖନ୍ତୁ ସଠିକ୍ ଉତ୍ତର ଆପଣମାନେ କ'ଣ ହେବ ମୋତେ କୁହନ୍ତୁ। ଦେଖନ୍ତୁ ଏଥିରେ ସଠିକ୍ ଉତ୍ତର ହେବ ଆପଣମାନଙ୍କର ଇ, ମାନେ ନନ୍ ଅଫ୍ ଦିଜ୍ ଏଭ ହେବ। କାହିଁକି ଦେଖନ୍ତୁ ମୁଁ କହୁଛି ଏଥିରେ ନନ୍ ଅଫ୍ ଦିଜ୍ ହେବ, ସଠିକ୍ ଉତ୍ତର କ'ଣ ହେବ ଦେଖନ୍ତୁ, ହାଏଷ୍ଟ ୱାଟରଫଲ୍ ହେବ ଆପଣମାନଙ୍କର କୁଞ୍ଚିକାଲ ୱାଟରଫଲ୍, ଠିକ୍ ଅଛି। କୁଞ୍ଚିକାଲ, କୁଞ୍ଚିକାଲ ୱାଟରଫଲ୍ ହେବ ଆପଣମାନେ ସଠିକ୍ ଉତ୍ତର, ଠିକ୍ ଅଛି, ହାଏଷ୍ଟ ୱାଟରଫଲ୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହୁଇଚ୍ ଇଜ୍ ଦ ଲଙ୍ଗେଷ୍ଟ ଟନେଲ୍ ଇନ୍ ଦ ୱାର୍ଲ୍ଡ? ଦେଖନ୍ତୁ ଲଙ୍ଗେଷ୍ଟ ଟନେଲ୍, ଆମ ଇଣ୍ଡିଆରେ ଲଙ୍ଗେଷ୍ଟ ଟନେଲ୍ ଆମେ କାହାକୁ କହିଥାଉ? ଦେଖନ୍ତୁ 4 ଅପସନ୍ ଅଛି, ଚେନ୍ନାଇ ନାଇସାରେ ଟନେଲ, ଜୱାହର ଟନେଲ, ମାଲିଗୁଡ଼ା ଟନେଲ, କାମସେଟ ଟନେଲ। ଦେଖନ୍ତୁ ସଠିକ୍ ଉତ୍ତର କ'ଣ ହେବ ଆପଣମାନଙ୍କର, ଦେଖନ୍ତୁ ସଠିକ୍ ଉତ୍ତର ହେବ ଆପଣମାନଙ୍କର ଅପସନ୍ ନମ୍ବର ଏ, ମାନେ ଚେନ୍ନାଇ ନାଇସାରେ ଟନେଲ। ଦେଖନ୍ତୁ ଏଇଟା ପୁରୁଣା ନାମ, ତା'ର ନୂଆ ନାମ ଚେଞ୍ଜ ହେଇକି କ'ଣ ହେଇଛି ମୁଁ ଆପଣମାନଙ୍କୁ କହିବି। ଦେଖନ୍ତୁ ସଠିକ୍ ଉତ୍ତର ହେବ ଅପସନ୍ ନମ୍ବର ଏ, ଚେନ୍ନାଇ ନାଇସାର ଟନେଲ ଅଛି, ତା'ର ସେଇ ନାଁକୁ ଚେଞ୍ଜ କରି ଏବେ ତା'ର ନାମ କ'ଣ ଅଛି ଦେଖନ୍ତୁ, ଶ୍ୟାମ ପ୍ରସାଦ ମୁଖାର୍ଜୀ, ଠିକ୍ ଅଛି। ଶ୍ୟାମ ପ୍ରସାଦ ମୁଖାର୍ଜୀ ହେବ ସଠିକ୍ ଉତ୍ତର, ଯାହାକି ଚେନ୍ନାଇ ନେଇସାର ଟନେଲର ନୂଆ ନାମ, ଠିକ୍ ଅଛି। ଏଇଟା ତା'ର ପ୍ରଥମ ନାମ ଥିଲା, ନୂଆ ନାମ ହେଉଛି ତା'ର ଶ୍ୟାମ ପ୍ରୋଜେକ୍ଟ ମୁଖାର୍ଜୀ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଇନ୍ ହୁଇଚ୍ ପ୍ରୋସେସ୍ ଫ୍ୟାଟ୍ କ୍ୟାନ୍ ବି ସେପାରେଟ୍ ଫ୍ରମ୍ ମିଲ୍କ? ଦେଖନ୍ତୁ କେଉଁ ପ୍ରୋସେସ୍ରେ ଆମେ କ୍ଷୀରରୁ ଫ୍ୟାଟ୍କୁ ସେପାରେଟ୍ କରିଥାଉ, କହେସି ବିନା ଗ୍ରାଭିଟର ନା ସେଣ୍ଟ୍ରିପିଟାଲ ନା ସେଣ୍ଟ୍ରିଫ୍ୟୁଗାଲ? ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସଠିକ୍ ଉତ୍ତର ହେବ ଆପଣମାନଙ୍କର ସେଣ୍ଟ୍ରିଫ୍ୟୁଗାଲ ଫୋର୍ସରେ ଆମେ କ୍ଷୀରରୁ ଫ୍ୟାଟ୍କୁ ଅଲଗା କରିଥାଉ, ଅପସନ୍ ନମ୍ବର ଡି ହେବ ସଠିକ୍ ଉତ୍ତର। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ବୋନ୍ ଅଫ୍ ମେନ୍ ବିକମ୍ ୱିକ୍ ଇନ୍ ଓଲ୍ଡ ଏଜ୍ ଡ୍ୟୁ ଟୁ? ଦେଖନ୍ତୁ ବୁଢ଼ା ସମୟରେ ଆପଣମାନଙ୍କର ବୋନ୍, ହାଡ଼ ଦୁର୍ବଳ ହୋଇଯାଏ, କାହା ଯୋଗୁଁ? ଡେଫିସିଏନ୍ସି ଅଫ୍ ଆଇରନ୍ ନା ଆଇରନ୍ ନା କାଲସିୟମ୍ ନା କୋବାଲ୍ଟ? ଦେଖନ୍ତୁ ସଠିକ୍ ଉତ୍ତର ହେବ ଆପଣମାନଙ୍କର ଡେଫିସିଏନ୍ସି ଅଫ୍ କ୍ୟାଲସିୟମ୍, ଅପସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ଇଜି କ୍ୱେଶ୍ଚନ୍, ଏହା କ୍ୟାଲସିୟମ୍ ଅଭାବରୁ ଆମର ହାଡ଼ ଗୁଡ଼ାକ ୱିକ୍ ହୋଇଯାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଦେଖନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସୋଡ଼ିୟମ୍ କାର୍ବୋନେଟ୍ ଇଜ୍ କମନ୍ଲି ନୋନ୍ ଏଜ୍? ଦେଖନ୍ତୁ ଏଥରକ ଆପଣମାନଙ୍କ OSSCର ସବୁ ୱେଲଫେୟାର ଏକ୍ସଟେନ୍ସନ୍ ଅଫିସର ହେଲା କି ଆପଣ ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟ ଏକ୍ଜାମ୍ ହେଲା, ବହୁତ ଥର ପଚାରିଥିଲା ସୋଡ଼ିୟମ୍ କାର୍ବୋନେଟ୍ ଏବଂ ସୋଡ଼ିୟମ୍ ବାଇ କାର୍ବୋନେଟ୍ କମନ୍ ନେମ୍ ପଚାରିଥିଲା ଆଉ ୟୁଜେସ୍ ପଚାରିଥିଲା। ଦେଖନ୍ତୁ ଏଠି ଏଥିରେ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିଦେବି। ଦେଖନ୍ତୁ ସୋଡ଼ିୟମ୍ କାର୍ବୋନେଟ୍ ହେଉଛି ତା'ର ବେସିକାଲି ସଙ୍କେତ ହେଉଛି Na2CO3, ଠିକ୍ ଅଛି। Na2CO3 ହେଉଛି ସୋଡ଼ିୟମ୍ କାର୍ବୋନେଟ୍ର ରାସାୟନିକ ନାମ। ଯଦି ମୁଁ କହିବି ସୋଡ଼ିୟମ୍ ବାଇ କାର୍ବୋନେଟ୍, ତାହେଲେ କ'ଣ ହେବ? ସୋଡ଼ିୟମ୍ ବାଇ କାର୍ବୋନେଟ୍ ହେବ NaHCO3, ଠିକ୍ ଅଛି। ଏଇଟା ହେଉଛି ସୋଡ଼ିୟମ୍ ବାଇ କାର୍ବୋନେଟ୍ ଏବଂ ଏଇଟା ହେଉଛି ସୋଡ଼ିୟମ୍ କାର୍ବୋନେଟ୍, ଠିକ୍ ଅଛି। ତାହେଲେ ଦେଖନ୍ତୁ ସୋଡ଼ିୟମ୍ କାର୍ବୋନେଟ୍ ଯେଉଁଟା, ସୋଡ଼ିୟମ୍ କାର୍ବୋନେଟ୍ ଯେଉଁଟା ସେଇଟା ହେଉଛି ଆପଣମାନଙ୍କର ୱାସିଂ ସୋଡ଼ା, ଠିକ୍ ଅଛି, ୱାସିଂ ସୋଡ଼ା। କିନ୍ତୁ ଯଦି ମୁଁ କହିବି ସୋଡ଼ିୟମ୍ ବାଇ କାର୍ବୋନେଟ୍, ସୋଡ଼ିୟମ୍ ବାଇ କାର୍ବୋନେଟ୍ ହେବ ଆପଣଙ୍କର ବେକିଂ ସୋଡ଼ା। ଆଉ ଥରେ ମୁଁ ଡାଟା ମାନେ କ୍ଲିୟର୍ କରିଦେଉଛି ଆପଣମାନଙ୍କୁ, ଅପସନ୍ ନମ୍ବର କେଉଁଟା ହେବ ସଠିକ୍ ଉତ୍ତର, ସୋଡ଼ିୟମ୍ କାର୍ବୋନେଟ୍ ହେଉଛି ଆପଣମାନଙ୍କର ଅପସନ୍ ନମ୍ବର ବି, ମାନେ ୱାସିଂ ସୋଡ଼ା ହେବ ସଠିକ୍ ଉତ୍ତର। କିନ୍ତୁ ଯଦି ମୁଁ କହିବି ବେକିଂ ସୋଡ଼ା, ବେକିଂ ସୋଡ଼ା ହେବ ଆପଣମାନଙ୍କର NaHCO3, ମାନେ ସୋଡ଼ିୟମ୍ ବାଇ କାର୍ବୋନେଟ୍ ଆମେ ବେକିଂ ସୋଡ଼ାକୁ କହିଥାଉ। କ୍ଲିୟର୍?
ଆଉ ଗୋଟେ କଥା ଦେଖନ୍ତୁ, କଷ୍ଟିକ୍ ସୋଡ଼ା କ'ଣ? କଷ୍ଟିକ୍ ସୋଡ଼ା ହେଉଛି ଆପଣମାନଙ୍କର NaOH, ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼। ମୁଁ ଯଦି କହିବି କଷ୍ଟିକ୍ ପଟାସ, ଦେଖନ୍ତୁ କଷ୍ଟିକ୍ ପଟାସ ହେବ KOH, ଠିକ୍ ଅଛି। ପଟାସିୟମ୍ ହାଇଡ୍ରୋକ୍ସାଇଡ଼ ହେବ କଷ୍ଟିକ୍ ପଟାସ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଇ ଆଡ଼ିସନାଲ୍ ଇନ୍ଫର୍ମେସନ୍ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ଅନ୍ ହ୍ୱିଚ୍ ଡେଟ୍ ଦି ୱାର୍ଲଡ୍ ପପୁଲେସନ୍ ଡେ ଇଜ୍ ଅବ୍ଜର୍ଭ। ଦେଖନ୍ତୁ ୱାର୍ଲଡ୍ ପପୁଲେସନ୍ ଡେ କେବେ ପାଳନ କରାଯାଏ? ୱାର୍ଲଡ୍ ପପୁଲେସନ୍ ଡେ ହେଉଛି ଆପଣମାନଙ୍କର 11 ଜୁଲାଇ, ଜୁଲାଇ 11 ୱାର୍ଲଡ୍ ପପୁଲେସନ୍ ଡେ ପାଳନ କରାଯାଏ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, ହ୍ୱିଚ୍ ରକ୍ ଏଡିକ୍ଟ ଡେସ୍କ୍ରାଇବ୍ ଏବାଉଟ୍ ୱାର୍ ଅଫ୍ କଳିଙ୍ଗ। ଦେଖନ୍ତୁ କେଉଁ ରକ୍ ଏଡିକ୍ଟରେ ଆପଣମାନଙ୍କର କଳିଙ୍ଗ ଯୁଦ୍ଧ ବର୍ଣ୍ଣନା କରାଯାଇଛି? ଦେଖନ୍ତୁ 5, 9, 13, 21 ସଠିକ୍ ଉତ୍ତର ହେବ ଆପଣମାନଙ୍କୁ ମୁଁ କହୁଛି ଏଥିରେ ହେବ 13 ନମ୍ବର ରକ୍ ଏଡିକ୍ଟରେ ଆପଣମାନଙ୍କର କଳିଙ୍ଗ ୱାର୍ ବିଷୟରେ ଆପଣମାନଙ୍କର ବର୍ଣ୍ଣନା ଡେସ୍କ୍ରାଇବ୍ ହୋଇଛି, ଠିକ୍ ଅଛି। ଅପ୍ସନ୍ ନମ୍ବର ସି ହେବ ସଠିକ୍ ଉତ୍ତର। ଦେଖନ୍ତୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ା ସବୁ। ଦେଖନ୍ତୁ ଆପଣମାନେ ଡେଲି କ୍ଲାସ୍ କରନ୍ତୁ, ଆପଣମାନଙ୍କୁ ନିହାତି ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଆପଣମାନଙ୍କ ଫାଇଦା ହେବ, ଠିକ୍ ଅଛି। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ସେୟାର କରିବା ପାଇଁ ଭୁଲିବେ ନାହିଁ, ଏବଂ କେତେ ମାର୍କ ସିକ୍ୟୁର କଲେ ମୋତେ କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ସେୟାର କରିବେ, ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ହିନ୍ଦ।